ବିଜେଡ଼ି ବିଜେପିର ପ୍ରଡ଼କ୍ଟ ରାଜ୍ୟସଭାକୁ ଯାଇଛନ୍ତି ଦୁଇ ଦଳରୁ। ମୁଁ ଆଶା କରୁଛି ତାଙ୍କ ଜରିଆରେ ରେଳ ବିଭାଗ ଗଲା ବର୍ଷ ପାଇଛି 80,000 କୋଟି ଟଙ୍କା। ଖୋର୍ଦ୍ଧାର ଡିଭିଜନ୍ ମୋ ଜଟଣୀ ନିର୍ବାଚନ ମଣ୍ଡଳୀରେ ଯେଉଁ ଖୋର୍ଦ୍ଧା ରୋଡ଼ ଡିଭିଜନ୍ କ୍ରୋମ ବକ୍ସାଇଟ୍ ଲୁହାପଥର ଅଭ୍ର ମାଙ୍ଗାନିଜ୍ ଆଲୁମିନିୟମ୍ ଖାଲି ଟ୍ରେନ୍ ଭଡ଼ା ବାବଦରେ ଦେଇଥିଲା ମାତ୍ର 7,000 କୋଟି ରାଜ୍ୟର ବିକାଶ ପାଇଁ। ଅଶ୍ୱିନ ବାବୁ ତୁମେ ଦାୟିତ୍ୱ ନେଲ, ପ୍ରଥମେ ଆଗ କରିବ ପୁରୀ ରେଳ ଷ୍ଟେସନ ମଡର୍ଣ୍ଣାଇଜ୍ କରିବ କହିଥିଲେ ତୁମ ରେଳ ମନ୍ତ୍ରୀ ବିଶ୍ୱସ୍ତରୀୟ କରିବେ। ଦ୍ୱିତୀୟ କହିଥିଲେ ଲିଙ୍ଗରାଜଙ୍କ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନକୁ ବିଶ୍ୱସ୍ତରୀୟ, ଖାଲି ତ ବିଶ୍ୱସ୍ତରୀୟ ନବୀନ ବାବୁଙ୍କ ବେଳେ ଷ୍ଟେସନ କରିବେ। କାହିଁ ହେଲା ୱାଗନ ଫ୍ୟାକ୍ଟ୍ରି କଳାହାଣ୍ଡିରେ ହେବ, ବିଶାଖାପାଟଣାରେ ହେଲା, ଥିଲା ଇଲେକ୍ଟ୍ରି ରେଳ ଇଞ୍ଜିନ୍ କଳାହାଣ୍ଡିରେ ହେବ, ଗୁଜୁରାଟରେ ହେଲା। କାନୁଲେଖାଙ୍କ ବେଳେ ଆମେ ଆରମ୍ଭ କରିଥିଲୁ ଖୋର୍ଦ୍ଧାର ବଲାଙ୍ଗୀର, ନୟାଗଡ଼ରେ ରହିଯାଇଛି ସେ ରେଳ ନାହିଁ। ପୁରୀରୁ କୋଣାର୍କ ମନ୍ତ୍ରୀ ଘୋଷଣା କରିଥିଲେ ରେଳ ଚାଲିବ, କାହିଁ? ତେଣୁ ବୈଷ୍ଣବଜୀ ଏଇତକ ଆଗ ତୁମେ ହାତକୁ ନିଅ, ତୁମେ ରାଜସ୍ଥାନରେ ଜନ୍ମ, ଓଡ଼ିଶାରୁ ଯାଇଛ ପ୍ରତିନିଧି ହେଇ, ଓଡ଼ିଆଙ୍କ ପ୍ରତି ଆଗ ସହାନୁଭୂତି ଦେଖେଇବ, ତାପରେ ନବୀନ ବାବୁଙ୍କ ଆଶୀର୍ବାଦ ମୋଦି ଆଶୀର୍ବାଦରେ ତୁମେ ଗଲ ପାର୍ଲିଆମେଣ୍ଟକୁ ରାଜ୍ୟସଭା, ସେଠି ପରେ କ୍ୟାବିନେଟ୍ ପାଇଛ ରେଳମନ୍ତ୍ରୀ, ଏଇତକ କାର୍ଯ୍ୟ କେମିତି ତୁରନ୍ତ କରିବ ଆପଣଙ୍କୁ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି କାର୍ଯ୍ୟ କରିବା ପାଇଁ।